ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକରେ ଆବାସ ଯୋଜନାରେ ଅନିୟମିତତା ଏବେ ଜିଲ୍ଲାରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ 2016-17ରୁ 2020-21 ବର୍ଷରେ ଅନେକ ସ୍ୱଚ୍ଛଳ ଓ ଡିହହୀନ ପରିବାରଙ୍କୁ ବେଆଇନ ଭାବେ ଘର ଯୋଗାଇ ଦିଆଯାଇଥିବାର ଅନେକ ଉଦାହରଣ ସାମ୍ନାକୁ ଆସିଛି। ତେବେ ଅନେକ ଅସହାୟ ଓ ଗରିବ ପରିବାରର ଘର ଖଣ୍ଡେ ପାଇଁ ବାରଦ୍ୱାର ଶୁଣ୍ଡିପିଣ୍ଡା ହେବା ସହିତ ବିପଦ ସଂକୁଳ ଝାଟିମାଟି ତଥା ଭଙ୍ଗା ଦଦରା ଘରେ ରହି ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ଆଶାରେ ବାରମ୍ବାର ପଞ୍ଚାୟତରୁ ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି। ସରପଞ୍ଚ ଠାରୁ ବିଡିଓ ପର୍ଯ୍ୟନ୍ତ ସମସ୍ତେ ମିଠା ଆଶ୍ୱାସନା ଓ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ହେଲେ ଏମାନଙ୍କ ଭାଗ୍ୟରେ ଘର ଖଣ୍ଡେ ଅନେକ ଦୂର ହୋଇ ରହିଯାଇଛି। ଏହାର ନଗ୍ନ ନମୁନା ଦେଖିବାକୁ ମିଳିଛି ଲେଫ୍ରିପଡ଼ା ପଞ୍ଚାୟତର ବଡ଼ମାଲରେ। ସ୍ଥାନୀୟ ବିହଲପଡ଼ାରେ ଭଲମତୀ ବିହଲ ନାମ୍ନୀ ବିଧବା ବୃଦ୍ଧା ଅସହାୟ ଭାବେ ଜୀବନ କାଟୁଛି। ତାର ପରିବାର କହିଲେ ସେ ଏବଂ ତାର ପୁଅ ବୋହୂ ଆଉ ତିନି ନାତି ନାତୁଣୀ। ପୁଅ ବୋହୂ ମଜୁରୀ ଖଟି ଯାହା ରୋଜଗାର କରନ୍ତି, ସେଥିରେ ପରିବାରର ପେଟ ପାଟଣା ଚଳିଥାଏ। ହେଲେ ତାଙ୍କ ପାଇଁ ଭଲ ଘରଟିଏ କରିବାକୁ ଆର୍ଥିକ ସମ୍ବଳ ନାହିଁ। ସେପଟେ ଭଲମତୀ ରୋଗାକ୍ରାନ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଚିକିତ୍ସା ପାଇଁ ଅର୍ଥାଭାବ ସମସ୍ୟା ସୃଷ୍ଟି କରୁଛି। ଭତ୍ତା ଟିକକ ପାଇଁ ବାରମ୍ବାର ନେହୁରା ହେଲେ ବି ହୋଇପାରି ନାହିଁ। ତେବେ ପଞ୍ଚାୟତରେ ବହୁ ଧନୀ ଓ ସ୍ୱଚ୍ଛଳ ଶ୍ରେଣୀ ଲୋକଙ୍କୁ ଆବାସ ଯୋଜନାରେ ଘର ଏବଂ ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ମିଳୁଛି ସତ, ମାତ୍ର ଦରିଦ୍ରର ତାଡ଼ନାରେ ଛଟପଟ ହେଉଥିବା ଭଲମତୀ ପାଇଁ ଏହି ସବୁ ଯୋଜନା ବହୁ ଦୂର ହୋଇ ରହିଯାଇଛି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ମଦନ ଛତ୍ରିଆଙ୍କ ମତାମତ ନିଆଯିବାରୁ ସେ ଏହି ଅଭିଯୋଗ ପାଇଛନ୍ତି ଏବଂ ବିଡିଓଙ୍କ ସହ ଯୋଗାଯୋଗ କରି ସମାଧାନ ଉଦ୍ୟମ କରିବି ଏବଂ ତାଙ୍କ ଭତ୍ତା ପାଇଁ ନିଜେ ଅନଲାଇନ୍ ଆବେଦନ ବ୍ୟବସ୍ଥା କରାଇବି ବୋଲି ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କର୍ଷ ନ୍ୟୁଜ୍।